ବିଭାଗ ଏକ୍ସପୋଜ୍ଡ ମୋ ସରକାର ଫିଡ୍‌ବ୍ୟାକ୍‌ରେ ଆସିଲା ବ୍ୟବସ୍ଥାର ଭିତିରି କଥା ବିଭାଗରେ ଚାଲିଥିବା ସାଂଘାତିକ ଦୁର୍ନୀତି ବଖାଣିଲେ ଲୋକେ କୃଷି ଋଣ ଜାଲିଆତି କରି ପ୍ରତି ଜିଲ୍ଲାରେ ହୋଇଛି କୋଟି କୋଟି ଟଙ୍କାର ଦୁର୍ନୀତି ଗତ ସାତରେ ଲାଗିଲା ଏକ୍ସକ୍ଲୁସିଭ ଦସ୍ତାବିଜ ପ୍ରଶ୍ନ ମନ୍ତ୍ରୀ ଓ ସଚିବଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବ ତ ମୋ ସରକାର ନଜର ପକାନ୍ତୁ ଏ ହେଉଛି ମୋ ସରକାର ପକ୍ଷରୁ ସାଧାରଣ ଲୋକଙ୍କୁ ମଗାଯାଇଥିବା ସମବାୟ ବିଭାଗର ଫିଡ୍‌ବ୍ୟାକ୍ ଫର୍ମ ଯେଉଁଥିରେ ଚାଷୀମାନଙ୍କ ପକ୍ଷରୁ ଯେଉଁ ଫିଡ୍‌ବ୍ୟାକ୍ ଦିଆଯାଇଛି ତାର ଏକ୍ସକ୍ଲୁସିଭ ଦସ୍ତାବିଜ ଲାଗିଛି ଅର୍ଗସ ହାତରେ ଦସ୍ତାବିଜ କହୁଛି ଯେ ନୟାଗଡ଼ର ଚାଷୀ ରବୀନ୍ଦ୍ର ପ୍ରଧାନ କୃଷି ଋଣ ପାଇନାହାନ୍ତି ସେପରି ପ୍ରଫୁଲ୍ଲ ରାଉଳ ଋଣ ପାଇଥିଲେ ହେଁ ତାଙ୍କଠାରୁ ଋଣ କରାଇବା ପାଇଁ ଲାଞ୍ଚ ମଗାଯାଇଥିବା ବେଳେ ଯୋଗୀନାଥ ସାହୁଙ୍କୁ ଋଣ ନେବା ସମୟରେ ଦୌଡ଼ାଇ ଦୌଡ଼ାଇ ନାକେଦମ କରାଯାଇଛି ଏହା ବାଦ ନୂଆପଡ଼ାର ଭୁବନେଶ୍ୱର ମେହେରଙ୍କୁ କୃଷି ଋଣ ପାଇଁ ଲାଞ୍ଚ ମଗାଯାଇଥିବା ବେଳେ ସମବାୟ ବିଭାଗର କର୍ମଚାରୀ ତାଙ୍କୁ ଉତ୍ତମ ବ୍ୟବହାର ଦେଖାଇ ନାହାନ୍ତି ଏପରିକି ଋଣ ପାଇଁ ଦୌଡ଼ାଇ ଦୌଡ଼ାଇ ନାକେଦମ କରାଯାଇଛି କେବଳ ଏହି ଦୁଇ ଜିଲ୍ଲା ନୁହେଁ ବରଂ ରାଜ୍ୟର ସବୁ ଜିଲ୍ଲାରୁ ଏପରି 4000ରୁ ଉର୍ଦ୍ଧ୍ୱ ଅଭିଯୋଗ ଆସିଥିବା କହୁଛି ଅର୍ଗସ ହାତରେ ଲାଗିଥିବା ମୋ ସରକାର ଫିଡ୍‌ବ୍ୟାକ୍ର ଏକ୍ସକ୍ଲୁସିଭ ଦସ୍ତାବିଜ ଫୋନ୍ ଆସିଥିଲା 5T ରୁ ଆସିଥିଲା ଆପଣ କହିଲେ ଯେ କ'ଣ ସେଠି ଲୁଣ ନେଇଛନ୍ତି ମୁଁ ହଁ ଲୁଣ ନେଇଛି 5T ମାନେ ମୋତେ କହିଲେ ଯେ ମୁଁ କହିଲି ଆପଣ ଗୋଟେ ପେନ୍ସନ୍ କରିବାକୁ ଯାଆନ୍ତୁ କିମ୍ବା ଗୋଟେ ଫାଣ୍ଡିକି ଯାଆନ୍ତୁ ଯେଉଁଠିକି ବିନା ପଇସାରେ କେହି ଶୁଣିବାର ନାହିଁ କେହି ମିତ୍ର ନୁହନ୍ତି ପଇସା ଦେଲେ ମିତ୍ର ହେବେ 5T ଦ୍ୱାରା କିଛି ମାନେ ଯେ କିଛି ପରିବର୍ତ୍ତନ ନାହିଁ ସବୁ ଲାଞ୍ଚକୁରୁ ଦୁନିଆ ହେଇଯାଇଛି ଆଉ ମୋ ନାଁରେ କିଏ ଜାଲିନାତି କରିକି ଉଠେଇକି ଖାଇଦେଇଛନ୍ତି କେଉଁଠି ଲୋନ୍ ନେଇ ନାହିଁ ଯେଉଁ ଅଫିସର ମାନେ ସେମାନେ ଫଟଣ୍ଟି କରୁଛନ୍ତି ସେମାନଙ୍କୁ ଥାନାକୁ ଡକାଇକିରି ସେମାନଙ୍କୁ ପତ୍ରାଉତରା କରନ୍ତୁ ପୂର୍ବରୁ 2021 ଅକ୍ଟୋବରରେ 14 ଜିଲ୍ଲାରେ ପ୍ରାଥମିକ କୃଷି ସମବାୟ ସମିତି ସ୍ତରରେ ଚାଷୀଙ୍କ ଉପରେ କିଭଳି ଜୁଲମ କରାଯାଉଛି ସେ ନେଇ ଏକ୍ସକ୍ଲୁସିଭ ଦସ୍ତାବିଜ ଅର୍ଗସରେ ଖବର ପ୍ରସାରଣ ହୋଇଥିଲା ଯାହାକୁ ନେଇ ବିଭାଗୀୟ ଅଧିକାରୀ ସମବାୟ ସମିତି ଗୁଡ଼ିକୁ ତାଗିଦ ବି କରିଥିଲେ ମାତ୍ର ତାହା କାଗଜ କଲମରେ ସୀମିତ ରହିଥିବାରୁ 14 ଜିଲ୍ଲାର ଏହି ଦୁର୍ନୀତି ରୋଗ ଏବେ ସବୁ ଜିଲ୍ଲାକୁ ମାଡ଼ିଥିବା ଖୋଦ୍ ମୋ ସରକାରରେ ଚାଷୀଙ୍କ ଫିଡ୍‌ବ୍ୟାକ୍ କହୁଛି ଯାହାକୁ ନେଇ ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି ବିରୋଧୀ ଯେଉଁ ଅଧିକାରୀମାନେ ଋଣ ଦେଲରେ ପଇସା ନେଇଛନ୍ତି ଅଧିକ ଋଣ ଚାଷୀଙ୍କର ଖାତାରେ ଲେଖିଦେଇଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଅନ୍ତୁ ଯେଉଁମାନେ ଆପଣଙ୍କର 5000 ଟଙ୍କା ଦରମା ପାଇକି ସୋସାଇଟିରେ କାମ କରୁଛନ୍ତି ଏବେ ସେମାନେ 10 କୋଟି 15 କୋଟିର ମାଲିକ କେଉଁଠୁ ପଇସା ଆଣିଲେ ଚାଷୀର ଋଣର ଶୋଷଣ କଲା ପଇସା ଋଣ ଲଗାଣ ବେଳେ ଅନେକ ପ୍ରାଥମିକ ସମବାୟ ସମିତି ଲାଞ୍ଚ ନେଉଛନ୍ତି ଏବଂ ବାଧ୍ୟବଶତଃ ତାଙ୍କୁ କହୁଛନ୍ତି ସାର ନେଲାବେଳେ ବିହନ ନେଲାବେଳେ ମଧ୍ୟ ଏଇଭଳି ଏକ ସମସ୍ୟା ଉପୁଜୁଛି ଏ ବାବଦରେ ବାରମ୍ବାର ସରକାରଙ୍କ ପାଖରେ ଦାବି କରାଯାଉଛି ଚାଷୀମାନେ ଦାବି କରୁଛନ୍ତି ବିଭିନ୍ନ ସଂଗଠନ ଦାବି କରୁଛନ୍ତି ସରକାର ଏଥିରୁ ନିବୃତ ରୁହନ୍ତୁ ତେବେ ବର୍ତ୍ତମାନ ପୁଣି ଥରେ ସମବାୟ ସମିତି ସମୂହ ନିବନ୍ଧକଙ୍କ କାର୍ଯ୍ୟାଳୟ ପକ୍ଷରୁ ଗୁରୁବାର ସମସ୍ତ ଜିଲ୍ଲା ଉପନିବନ୍ଧକଙ୍କୁ ପତ୍ର ଲେଖି ତାଗିଦ କରାଯାଇଛି ଚାଷୀମାନେ କାହିଁକି ବାରମ୍ବାର ଏଭଳି ନକାରାତ୍ମକ ମନ୍ତବ୍ୟ ସରକାରଙ୍କୁ ଦେଉଛନ୍ତି ତାର ନିରାକରଣ ଦିଗରେ ଠୋସ୍ ପଦକ୍ଷେପ ଗ୍ରହଣ କରି ସପ୍ତାହକ ମଧ୍ୟରେ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି ତେବେ ଦେଖିବାକୁ ବାକି ରହିଲା ପୂର୍ବ ତାଗିଦ ଫେଲ୍ ମାରିଥିବା ବେଳେ ଏଥର କେତେ ସଫଳ ମିଳୁଛି ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦ ବାଲେଶ୍ୱରରୁ ପ୍ରକାଶ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍